ପ୍ରେକ୍ଷାଳୟରେ ବସି ବସି ବୋଧେ ଆପଣମାନେ ଜାଣିନାହାନ୍ତି ବାହାରେ ସନ୍ଧ୍ୟା ହେଇସାରିଲାଣି। ଉପସ୍ଥିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଏବଂ ମୋ ଠାରୁ କମ୍ ବୟସରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଶୁଭ ମୁହୂର୍ତ୍ତର ମୋର ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜିର ଏହି ପାଠଚକ୍ରରେ ମୋର ବିଷୟବସ୍ତୁଟି ହେଉଛି ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବରେ ଅଣମାନବୀୟ ଚରିତ୍ର। ଉତ୍ତର ଆଧୁନିକ କାଳର ଓଡ଼ିଆ ସାହିତ୍ୟ ଜଗତରେ ବିଶେଷ ସ୍ଥାନ ଗ୍ରହଣ କରିଛି ଅଣମାନବୀୟ ଚରିତ୍ରର ସଂଯୋଜନା ଏବଂ ତାହାର ମହତ୍ତ୍ୱ ବୃଦ୍ଧି। ଗଳ୍ପ, ଉପନ୍ୟାସ, କବିତା ତଥା ନାଟକ ଆଦିରେ ସ୍ରଷ୍ଟାମାନେ ଅଣମାନବୀୟ ଚରିତ୍ରର ସଂଯୋଜନା କରି ସେଥିରେ ଭରି ଦେଇଛନ୍ତି ଜୀବନ। ସେହି ଚରିତ୍ରଗୁଡ଼ିକ ପ୍ରସଙ୍ଗ ଅନୁସାରେ ନିଜ ନିଜ ପ୍ରତିନିଧିତ୍ୱ କରି ଅନେକ ସମୟରେ ମଣିଷକୁ କରିଛନ୍ତି ସାହାଯ୍ୟ, ପୁଣି କେତେବେଳେ ଦେଇଛନ୍ତି ସୁନ୍ଦର ସୁନ୍ଦର ବାର୍ତ୍ତା। ସାଧାରଣ ମଣିଷ ତା ସରଳ ଅଥବା ଆଭିଜାତ୍ୟ ଜୀବନରେ ଅନେକ ଅଣମାନବୀୟ ଚରିତ୍ରର ସଂସ୍ପର୍ଶରେ ଆସିଥାଏ। ସେମାନଙ୍କ ସହ ହସେ, ଖେଳେ, କାନ୍ଦେ, ପୁଣି ସେମାନଙ୍କୁ ଆଧାର କରି ବଞ୍ଚିବା ବି ଶିଖେ। ତେଣୁ ଅଣମାନବୀୟ ଚରିତ୍ର ଗୁଡ଼ିକର ଭୂମିକା ମଣିଷ ଜୀବନରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଥିପାଇଁ ହିଁ ସାହିତ୍ୟ ସ୍ରଷ୍ଟା ମଣିଷ ସମାଜକୁ ଚିତ୍ରିତ କରିବା ସହ ଅଣମାନବୀୟ ଚରିତ୍ରମାନଙ୍କୁ ମଧ୍ୟ ଅବିଚ୍ଛିନ୍ନ ଅଙ୍ଗ ଭାବରେ ସାହିତ୍ୟ ଭିତରେ ସ୍ଥାନ ଦେଇଛି। ଏହି ଅଣମାନବୀୟ ଚରିତ୍ର ଗୁଡ଼ିକର ବହୁଳ ବ୍ୟବହାର ସାରଳା ଦାସଙ୍କ ଓଡ଼ିଆ ମହାଭାରତରେ ଲକ୍ଷ୍ୟ କରାଯାଇପାରେ। ସାରଳା ଦାସ ଜନସାଧାରଣଙ୍କ ଜୀବନ ସହିତ ଦୈନନ୍ଦିନ ଜୀବନରେ ମଣିଷ ଯେଉଁ ଅଣମାନବୀୟ ଚରିତ୍ର ଗୁଡ଼ିକର ସଂସ୍ପର୍ଶରେ ଆସେ ସେହି ସବୁକୁ ନିଜ ଦୃଷ୍ଟି ମଧ୍ୟରେ ସ୍ଥାନ ଦେଇଛନ୍ତି, ନିଜର ସୃଷ୍ଟି ମଧ୍ୟରେ ସ୍ଥାନ ଦେଇଛନ୍ତି। ଫଳରେ ତାଙ୍କ ମହାଭାରତରେ ମାନବୀୟ ଏବଂ ଅଣମାନବୀୟ ଚରିତ୍ର ମଧ୍ୟରେ ପାରସ୍ପରିକ ସମ୍ପୃକ୍ତି ଏକ ଅନିର୍ବାର୍ଯ୍ୟ ଅଙ୍ଗ ଭାବରେ ବିବେଚିତ ହୋଇପାରିଛି। ତେବେ ଏହି ଅଣମାନବୀୟ ଚରିତ୍ର କ'ଣ? ଅଣମାନବୀୟ ଶବ୍ଦର ଅର୍ଥ ହେଉଛି ମାନବ ବ୍ୟତୀତ ଅନ୍ୟ ସବୁ କିଛି, ଅର୍ଥାତ୍ ସେଠାରେ ପଶୁ, ପକ୍ଷୀ, କୀଟ, ପତଙ୍ଗ ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ଜଳବସ୍ତୁ ଏହି ଅଣମାନବୀୟ ଶବ୍ଦ ଭିତରେ ଅନ୍ତର୍ଭୁକ୍ତ। ତେବେ ଏହି ଅଣମାନବୀୟ ଚରିତ୍ର ବିଷୟରେ ଆଲୋଚନା କଲାବେଳେ ମାନବୀୟତର ଚରିତ୍ର ପ୍ରସଙ୍ଗ ମଧ୍ୟ ଆସିଥାଏ। ଅନେକ ଲୋକ ଅଣମାନବୀୟ ଚରିତ୍ର ଏବଂ ମାନବୀୟତର ଚରିତ୍ରକୁ ସମାନ ବୋଲି ଧରି ନିଅନ୍ତି, କିନ୍ତୁ ଏଠାରେ ବିଚାର କରିବା କଥା, ଏଠାରେ ଆମକୁ ଜାଣି ରଖିବା କଥା ଏହା ଯେ ଅଣମାନବୀୟ ଚରିତ୍ର ଏବଂ ମାନବୀୟତର ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ, ଯଦିଓ କିଛିଟା ସାମଞ୍ଜସ୍ୟ ସେଥିରେ ନିହାତି ଭାବରେ ରହିଛି। ତେବେ ମାନବୀୟତର ଚରିତ୍ର କ'ଣ? ମାନବୀୟତର ଚରିତ୍ର ହେଉଛି ମାନବ ଠାରୁ ଇତର, ଅର୍ଥାତ୍ ମାନବ ଠାରୁ ଇତର ପଶୁ, ପକ୍ଷୀ, ସରୀସୃପ, କୀଟ, ପତଙ୍ଗ ଏସବୁ ହେଉଛନ୍ତି ମାନବୀୟତର ଚରିତ୍ର। କିନ୍ତୁ ଆମେ ଅଣମାନବୀୟ ଚରିତ୍ରର କଥା କହିଲା ବେଳକୁ ଏହି ମାନବୀୟତର ଚରିତ୍ର ସହିତ ଅନେକ ଜଳବସ୍ତୁ କିମ୍ବା ଦେବାଦେବୀ, ରାକ୍ଷସ ଏମାନଙ୍କୁ ମଧ୍ୟ ଆମେ ଅନ୍ତର୍ଭୁକ୍ତ କରିପାରିବା। ତେବେ ସାହିତ୍ୟ ମଧ୍ୟରେ ଅଣମାନବୀୟ ଚରିତ୍ର ବା ଅଣମାନବୀୟ ଉପାଦାନ ରହିବା ଏକ ସାଧାରଣ ବିଷୟ ଅଟେ। ମାତ୍ର ପ୍ରସଙ୍ଗାନୁକ୍ରମେ ସେହି ଅଣମାନବୀୟ ଉପାଦାନ ଗୁଡ଼ିକର ଯଦି ଗୁରୁତ୍ୱ ବୃଦ୍ଧି ପାଏ, ଯଦି ସେମାନେ କଥା କହନ୍ତି, ଯଦି ସେମାନେ ଦୁଃଖ ବୁଝନ୍ତି ତଥା ବିଭିନ୍ନ ସମସ୍ୟା ସୃଷ୍ଟି କରିପାରନ୍ତି, ପୁଣି ସେହି ସମସ୍ୟାର ସମାଧାନ ବି ଯଦି କରିପାରୁଥାଇପାରନ୍ତି, ତାହେଲେ ସେହି ଉପାଦାନ ଗୁଡ଼ିକ କେତେବେଳେ ଯେ ଚରିତ୍ର ଭାବରେ ପରିଣତ ହୋଇଯାଏ ଆମେ ବି ଜାଣିପାରୁନି। ମହାଭାରତରେ ସାରଳା ଦାସ ଅନେକ ଅଣମାନବୀୟ ଚରିତ୍ରର ପରିକଳ୍ପନା କରିଛନ୍ତି। ଏଠାରେ 18ଟି ପର୍ବ ମଧ୍ୟରୁ ସ୍ୱର୍ଗାରୋହଣ ପର୍ବକୁ ଆମେ ବିଚାର କରିପାରିବା। ଜଳ ମଧ୍ୟରେ ଜୀବନ ଦର୍ଶନ, ଏହି ଧାରାଟି ଆମର ସଂସ୍କୃତିରୁ ବହୁତ ଆଗରୁ ଅଛି। ଯେମିତିକି ଆମେ ପୁରାଣରେ ଆମେ ଲକ୍ଷ୍ୟ କରିପାରିବା ଯେ ଭକ୍ତ ପ୍ରହ୍ଲାଦ ଜଳ ମଧ୍ୟରେ ଜୀବନର ଦର୍ଶନ କରାଇ ଦେଇଥିଲେ ତାଙ୍କ ପିତା ହିରଣ୍ୟକଶ୍ୟପଙ୍କୁ। ଏବଂ ଅନାଦିଚରଣ ରାଉତ କହନ୍ତି ଯେ ପ୍ରତ୍ୟେକ ଜଳବସ୍ତୁ ଭିତରେ ଜୀବନ ଅଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରି ଲାଗେନି ଯେ ପ୍ରତ୍ୟେକ ଜଳ ଭିତରେ କ'ଣ ସତରେ ଜୀବନ ଅଛି, କିନ୍ତୁ ଅନାଦିଚରଣ ରାଉତ କହନ୍ତି ଯେ ପ୍ରତ୍ୟେକ ଜଳ ବସ୍ତୁ ଭିତରେ ଜୀବନ ଅଛି, କିନ୍ତୁ ଆମକୁ ସେହି ଜୀବନକୁ ଦେଖିବା ପାଇଁ ଏକ ସୂକ୍ଷ୍ମ ଦୃଷ୍ଟି ଆବଶ୍ୟକ। ତେବେ ସେହି ସୂକ୍ଷ୍ମ ଦୃଷ୍ଟିକୁ ଆଧାର କରିକି ମୁଁ ଏଠାରେ ବିଚାର କରିଛି। ସ୍ୱର୍ଗାରୋହଣ ପର୍ବର ପ୍ରାରମ୍ଭ ଅବସ୍ଥାରେ ଯେତେବେଳେ ସୁବର୍ଣ୍ଣ ଚୁଡ଼ି ପ୍ରସଙ୍ଗ ଆସେ, ସେହି କ୍ଷେତ୍ରରେ ଆମେ ଦେଖିପାରିବା ଯେତେବେଳେ ସୁବର୍ଣ୍ଣ ଚୁଡ଼ିଟି ମାଟି ଭିତରୁ ବାହାରୁଛି, ସେହି ସମୟରେ ସେହି କୃଷକଟି ଏବଂ ତାହାର ସେହି ଭୂସ୍ୱାମୀ ଯିଏକି ଜଣେ ବ୍ରାହ୍ମଣ, ତ ସେହି ବ୍ରାହ୍ମଣ ଆଉ ସେ କୃଷକ ମଧ୍ୟରେ ଝଗଡ଼ା ଲାଗୁନି, କ୍ଷମା କରିବେ। ସେମାନେ ପ୍ରଥମେ କୃଷକଟି କହୁଛି ଯେ ଯେହେତୁ ସେହି ଜମିର ମାଲିକ ହେଉଛନ୍ତି ସେହି ବ୍ରାହ୍ମଣ,
ସୁରେଶ୍ୱର ବ୍ରାହ୍ମଣ, ତେଣୁ ସେହି ସୁବର୍ଣ୍ଣ ଚୁଡ଼ିଟି ସୁରେଶ୍ୱର ବ୍ରାହ୍ମଣଙ୍କର। କିନ୍ତୁ ସୁରେଶ୍ୱର ବ୍ରାହ୍ମଣ କହିଛନ୍ତି ଯେ ହେ କୃଷକ, ତମେ ଯେହେତୁ ଏହି ଭୂମିରୁ ତମେ ପରିଶ୍ରମରେ ଏହି ସୁବର୍ଣ୍ଣ ଚୁଡ଼ିଟି ପାଇଛ, ତେଣୁ ଏହି ବସ୍ତୁଟି ସମ୍ପୂର୍ଣ୍ଣ ଭାବରେ ତୁମର। ତାପରେ ଅନେକ ବାଦ ବିବାଦ ପରେ ସେହି ସୁବର୍ଣ୍ଣ ଚୁଡ଼ିର ସ୍ୱାମୀଟି ବିବେଚିତ ହୋଇପାରନ୍ତି ନାହିଁ, ଯାହାଫଳରେ ସେମାନେ ସୁବର୍ଣ୍ଣ ଚୁଡ଼ିକୁ ଧରିକି ଯାଆନ୍ତି ମହାରାଜ ଧର୍ମବନ୍ତ ଯୁଧିଷ୍ଠିରଙ୍କ ପାଖକୁ। ଯୁଧିଷ୍ଠିର ଦୁଇ ଜଣଙ୍କୁ ଅନେକ ବୁଝାନ୍ତି, କିନ୍ତୁ କେହି ବୁଝିବା ପାଇଁ ପ୍ରସ୍ତୁତ ନୁହଁ, କେହି ବି ସେହି ସୁବର୍ଣ୍ଣ ଚୁଡ଼ିର ମାଲିକ ହେବା ପାଇଁ ଚାହୁଁନାହାନ୍ତି। ଏହିଭଳି ଯେତେବେଳେ ଜଟିଳ ପରିସ୍ଥିତି ଦେଖାଯାଇଛି, ସହଦେବଙ୍କ ଠାରୁ ପରାମର୍ଶ ନେଇଛନ୍ତି ଯୁଧିଷ୍ଠିର। ଆଉ ସହଦେବ କହୁଛନ୍ତି, ଯେଉଁଦିନ ଶ୍ରୀକୃଷ୍ଣ ମୃତ୍ୟୁବରଣ କରିଥିଲେ ସେହିଦିନ ହିଁ କଳିର ଆଗମନ ଘଟିଥିଲା, କିନ୍ତୁ ଅର୍ଜୁନ କଳିଙ୍କୁ ବନ୍ଦୀ କରିକି ରଖିଛନ୍ତି, ଯାହାଫଳରେ କି କିଛିଟା ସତ୍ୟ ଏ ଯାଏ ରହିଛି। ଯଦି କଳି ମୁକ୍ତ ହେଇଯିବେ ତାହେଲେ ଏଇ ଜିନିଷଟି ଆପଣ ଦେଖିବାକୁ ପାଇବେ ନାହିଁ। ସେ ସମୟରେ ସହଦେବଙ୍କର ଆଦେଶ କ୍ରମେ କଳି ମୁକ୍ତ ପାଇଛି। ଆଉ ଏହିପଟେ ସୁବର୍ଣ୍ଣ ଚୁଡ଼ିକୁ ନେବା ପାଇଁ ବ୍ରାହ୍ମଣ ଆଉ କୃଷକ ଭିତରେ ଝଗଡ଼ା ହେଇଛି। ତେବେ ଏଠାରେ ଗୋଟେ ଜିନିଷକୁ ଲକ୍ଷ୍ୟ କରିବା କଥା ଯେ ସୁବର୍ଣ୍ଣ ଚୁଡ଼ିର ଅବତାରଣା ଶାରଳା ଦାସ କାହିଁକି କଲେ? ସୁବର୍ଣ୍ଣ ଚୁଡ଼ିର ଅବତାରଣା ଶାରଳା ଦାସ ଏଇଥିପାଇଁ କରିଛନ୍ତି ଯେ କଳିର ଆଗମନ ଦ୍ୱାରା ଭବିଷ୍ୟତ କିଭଳି ଭାବରେ ରହିବ, ମାନେ ଭବିଷ୍ୟତକୁ ଦର୍ଶାଇଛନ୍ତି। ଆଉ ସେଇ ଭବିଷ୍ୟତକୁ ଦର୍ଶାଇବା ପାଇଁ ସୁବର୍ଣ୍ଣ ଚୁଡ଼ି ବାହାରିଛି, ଲୋକଲୋଚନକୁ ଆସିଛି ଏବଂ ଏକ ସଂକେତ ଦେଇକି ଚୁପଚାପ ରହିଯାଇଛି। ତେବେ ଏଠାରେ ଆମେ ସୁବର୍ଣ୍ଣ ଚୁଡ଼ିକୁ ଏକ ଅଣମାନବୀୟ ଚରିତ୍ର ଭାବରେ ନେଇପାରିବା। ଠିକ ସେହିଭଳି ଅନ୍ୟ ଏକ ପ୍ରସଙ୍ଗରେ ଆମେ ଦେଖିପାରିବା ଯେ ଯୁଧିଷ୍ଠିର ଯେତେବେଳେ ନଦୀରେ ସ୍ନାନ କରୁଛନ୍ତି, ସେତେବେଳେ ଏକ ବିଷ୍ଣୁ ପ୍ରତିଭା ପାଉଛନ୍ତି। ଆଉ ବିଷ୍ଣୁ ପ୍ରତିଭାଙ୍କୁ ପୂଜା କରିବା ସମୟରେ ଜଣେ ଦୈତ୍ୟ ଆସି, ଆରଡେ ଏକ ଦୈତ୍ୟ ଆସି ସେ ଯୁଦ୍ଧ ନେଇ ଡାକୁଛି ପାଣ୍ଡବଙ୍କୁ। ସେହି ସମୟରେ ଭୀମ ଯାଉଛନ୍ତି ଏବଂ ସେହି ଦୈତ୍ୟ ସହିତ ଯୁଦ୍ଧ କରୁଛନ୍ତି। ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେବା ପରେ ମଧ୍ୟ ଭୀମ ଯେତେ ମାରିଲେ ମଧ୍ୟ ଆରଡେ ଏକ ଦୈତ୍ୟ ମୃତ୍ୟୁବରଣ କରୁନାହିଁ। ସେ ସମୟରେ ଆକାଶବାଣୀ ହେଇଛି ଏବଂ ସେହି ଆକାଶବାଣୀ ଅନୁସାରେ ଯୁଧିଷ୍ଠିର ଯାଇଛନ୍ତି ସେହି ପ୍ରତିମାକୁ ଧରିକି ଏବଂ ସେହି ଦୈତ୍ୟଙ୍କ ମୁଣ୍ଡରେ ସ୍ପର୍ଶ କଲା ପରେ ସେହି ଦୈତ୍ୟର ମୃତ୍ୟୁବରଣ ଘଟୁଛି। ଏଠାରେ ଆମେ ଦେଖିପାରିବା ଯେ ଅଣମାନବୀୟ ଚରିତ୍ର ଭାବରେ ଗ୍ରହଣ କରିପାରିବା ସେହି ବିଷ୍ଣୁ ପ୍ରତିମାକୁ। ଠିକ ସେହିଭଳି ଭାବରେ ଯେତେବେଳେ କଳିର ଆଗମନ ହେଉଛି, ସେହି ସମୟରେ ଧର୍ମ ନିଜର ଜୀବନ ବଞ୍ଚିବା ପାଇଁ ଲୁଚି ବୁଲୁଛନ୍ତି ଏବଂ ଏକ ବୃଷଭ ରୂପ ଧାରଣ କରିଛନ୍ତି। ସେହି ବୃଷଭ ରୂପ ଧାରଣ କରିଛନ୍ତି ସତ, କିନ୍ତୁ କିନ୍ତୁ ସେହି ସମୟରେ କଳି ଧର୍ମକୁ ଚିହ୍ନି ଯାଇଛନ୍ତି ଏବଂ ସେହି ବୃଷଭକୁ ତାର ତିନୋଟି ଗୋଡକୁ କାଟି ଦେଇଛନ୍ତି ଏବଂ ତାଙ୍କୁ ଅନେକ ନିର୍ଯାତନା ଦେଇଛନ୍ତି। ଏହି ସମୟରେ ଆସିଛନ୍ତି ମହାରାଜା ଆସିଛନ୍ତି ଏବଂ ବୃଷଭଙ୍କୁ ମୁକ୍ତ କରିଛନ୍ତି ବା ଧର୍ମକୁ ମୁକ୍ତ କରିଛନ୍ତି ଏବଂ କଳିକୁ ଗଞ୍ଜେଇ ଧନ ଆଦିରେ ରହିବା ପାଇଁ ସ୍ଥାନ ଦେଇଛନ୍ତି। ଏହି କ୍ଷେତ୍ରରେ ଆମେ ଗୋଟେ ଜିନିଷ ଅନୁମାନ କରିପାରିବା, ବୃଷଭ ଏକ ଅଣମାନବୀୟ ଚରିତ୍ର, ଯଦିଓ ଏହାକୁ ମାନବୀୟତର ଚରିତ୍ର ମଧ୍ୟ ଆମେ ଗ୍ରହଣ କରିବା। ଠିକ ସେହିଭଳି କଳି ସମ୍ପୂର୍ଣ୍ଣ ମହାଭାରତରେ କଳିର ବହୁତ ବିଚାର କରାଯାଇଛି, କିନ୍ତୁ କଳିକୁ ଗୋଟେ ଯଦି ଆମେ ଆଧୁନିକତା ଆଧାରରେ ଯଦି ବିଚାର କରିବା, କଳି ହେଉଛି ଏକ ସମୟର ପ୍ରତୀକ, ଏକ କାଳର ପ୍ରତୀକ। ତ କଳିକୁ ମଧ୍ୟ ଆମେ ଅଣମାନବୀୟ ଚରିତ୍ର ଭାବରେ ଗ୍ରହଣ କରିପାରିବା। ଆଉ ଶେଷ ପର୍ବ ଆଡ଼କୁ ଆମେ ଦେଖିପାରିବା, ସ୍ୱର୍ଗାନ ପର୍ବର ଶେଷ ଆଡ଼କୁ ଦେଖିପାରିବା। ଶ୍ୱାନ ଓ ବ୍ୟାଘ୍ର ପ୍ରସଙ୍ଗ ଅଛି, ସେହି କ୍ଷେତ୍ରରେ ମଧ୍ୟ ଆମେ ଶ୍ୱାନ ଓ ବ୍ୟାଘ୍ର ଦୁଇ ଜଣଙ୍କୁ ଆମେ ଅଣମାନବୀୟ ଚରିତ୍ର ଭାବରେ ଗ୍ରହଣ କରିପାରିବା। ଏହିପରି ଭାବରେ ସମ୍ପୂର୍ଣ୍ଣ ଶାରଳା ମହାଭାରତରେ ଆମେ ଅନେକ ଅଣମାନବୀୟ ଚରିତ୍ର ଗୁଡ଼ିକୁ ପାଇପାରିବା। ସେହି ଅଣମାନବୀୟ ଚରିତ୍ର ଗୁଡାକ ତାଙ୍କର ନିଜର ଚାରିତ୍ରିକ ବିଶେଷତ୍ୱ ଦ୍ୱାରା ଯଥାର୍ଥରେ କେନ୍ଦ୍ର ଚରିତ୍ର ମଧ୍ୟ ହେଇପାରନ୍ତି ଏବଂ ଆପଣମାନେ ଯଦି ବିଚାର କରିବେ ଗୋଟେ ସୂକ୍ଷ୍ମ ଦୃଷ୍ଟିର ଆଧାରରେ, ତାହେଲେ ସେହି କ୍ଷେତ୍ରରେ ଆମେ ଦେଖିପାରିବା ସେହି କ୍ଷେତ୍ରରେ ବା ସେହି ପ୍ରସଙ୍ଗାନୁକ୍ରମେ କୌଣସି ଯୁଧିଷ୍ଠିର ବା କୌଣସି ଭୀମ ସେଠାରେ ମୁଖ୍ୟ ଚରିତ୍ର ନୁହେଁ, ବରଂ ସେହି ଅଣମାନବୀୟ ଚରିତ୍ର ଗୋଟେ ମୁଖ୍ୟ ଚରିତ୍ର ଭାବରେ ଛିଡ଼ା ହେଇପାରିବ। ଏହିପରି ଭାବେ ସମଗ୍ର ମହାଭାରତରେ ଶାରଳା ଦାସ ଅଣମାନବୀୟ ଚରିତ୍ର ମାନଙ୍କୁ ସଂଯୋଜନା କରିଛନ୍ତି। ତାଙ୍କର ସଂଯୋଜିତ ଅଣମାନବୀୟ ଚରିତ୍ର ଗୁଡିକ ନିଜର ଚାରିତ୍ରିକ ବିଶେଷତ୍ୱକୁ ବେଶ ପ୍ରତିପାଦନ କରିପାରିଛନ୍ତି। କେବଳ ଯେ ଉତ୍ତର ଆଧୁନିକ ସାହିତ୍ୟ ଅଣମାନବୀୟ ଚରିତ୍ରକୁ ବିଶେଷ ଗୁରୁତ୍ୱ ଦେଇଛି ତାହା ନୁହେଁ, ବରଂ ଆଦ୍ୟ ସୃଷ୍ଟି ଓଡ଼ିଆ ମହାଭାରତରେ ମଧ୍ୟ ଏହି ଅଣମାନବୀୟ ଚରିତ୍ର ମାନଙ୍କ ଭୂମିକା ଅତ୍ୟନ୍ତ ବଳିଷ୍ଠ ଅଟେ। ନିଜ ମହାଭାରତ ମଧ୍ୟରେ ଶତ ଶତ ଅଣମାନବୀୟ ଚରିତ୍ରର ସଂଯୋଜନା କରି ମହାଭାରତକୁ ଏକ ଜୀବନ୍ତ ଗ୍ରନ୍ଥ ରୂପରେ ପରିଣତ କରିଦେଇଛନ୍ତି ଶୂଦ୍ରମୁନି। ସେଇଥିପାଇଁ ହିଁ ଓଡ଼ିଆ ଜନସମାଜ ସହିତ ଓଡ଼ିଶା ବାହାରର ଜନଜୀବନରେ ମଧ୍ୟ ଶାରଳା ମହାଭାରତ ଏକ ଜୀବନ୍ତ ପବିତ୍ର ଗ୍ରନ୍ଥ ଭାବରେ ପ୍ରତିଷ୍ଠିତ ହୋଇପାରିଛି। ଏତିକି କହି ବକ୍ତବ୍ୟ ବିଶେଷ କରିଛି। ଧନ୍ୟବାଦ, ନମସ୍କାର।